ଜୟ ଜଗନ୍ନାଥ ଫ୍ରେଣ୍ଡ, ଶୁଭ ସକାଳ। ତ ପ୍ରଥମେ ଆଜି ଚାରୁ ଷ୍ଟାର୍ଟ କରି ନେବା ବ୍ଲଗ୍। ଯେହେତୁ ଆଜି ଏକାଦଶୀ ଶାଶୁଙ୍କର, ତ ଆଗ ମୁଁ ଚା ଟିକେ ପିଇଦେଲି। ତାପରେ ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିଦେଲି, ବାଡ଼ କାନ୍ଥ ପୁରା ସର୍ଫ ପକେଇକି ଧୋଇ ନେଲି। ତାପରେ ଗୋଟେ ନୂଆ ଅଟା ପକେଟ ଆଜି ଖୋଲିଲି। ତ ଶାଶୁଙ୍କ ପାଇଁ ରୁଟି କରିବି ନା, ସେଥିପାଇଁ। ତ ଅଟାରେ ଲେଖା ଥିଲା ଭିତରେ କିଛି ଗିଫ୍ଟ ଅଛି। ସତକୁ ସତ ମୁଁ ହାତ ଯେତେବେଳେ ମାରିଲି ଅଟା ପକେଟରେ, ଦେଖିଲା ବେଳକୁ ଗୋଟେ ଜିନିଷଟେ ମିଳିଲା। ସେଇଟା ଓରିଜିନାଲ କି ଡୁପ୍ଲିକେଟ୍, ମୁଁ ତୁମକୁ ପରେ କହିବି। ତାକୁ ଧୋଇକିରି ଲଗେଇଲି, ହେଲେ ମୋ ହାତକୁ ସେଇଟା ଗଲାନି। ଗୋଟେ ମୁଦି ମିଳିଲା ବା। ତାପରେ କ'ଣ କଲି ନା, ଅଟା ଏଇଠି ମୁଁ ପକେଇଦେଲି ଆମର ଏଇ ବାସ୍କେଟଟାରେ। ଲୁଣ ଟିକେ ଦେଇଦେଲି, ପାଣି ଟିକେ ଦେଇଦେଇକି ଅଟା ଚକଟିବା ପାଇଁ ମୁଁ ଏଇଠି ବସେଇ ନେଲି। ଆପଣଙ୍କୁ ମୁଁ ଜମା ଏଡ଼ିଟିଂ କରିନି, ପୁରା ଦେଖନ୍ତୁ, ଏଇଟା ନନଷ୍ଟପ୍ ଚାଲିଛି। ଆଉ ସମାନ 5 ମିନିଟ୍ କି 4 ମିନିଟ୍ରେ ହିଁ ଏଇଟା ଆମର ଅଟା do ready କରି ନେଉଛି। ଆପଣଙ୍କ ଆଗରେ ହିଁ ଏଇଟା ମୁଁ ବନ୍ଦ କରୁଛି। ଦେଖନ୍ତୁ, ଏଇଟା ଆମର ଅଟା ଚକଟା ହେଇଯାଇଛି। ତ ଅଟା ଚକଟା ବି ନର୍ମାଲ ଲୋକ ଚକଟିଲା ଭଳିଆ ବି ହୁଏ ଆଉ ବହୁତ ବଢ଼ିଆ ହୁଏ, ଭଲ କଅଁଳିଆ ବି ରୁଟି ହୁଏ। ଆପଣ ଯେତିକି ଭାବେ ଅଟା ଚକଟିବେ, ମାନେ ଟିକେ ଟାଇଟ୍ do କଲେ ଟାଇଟ୍ ହେବ, ଟିକେ ଲୁଜ୍ do କଲେ ମଧ୍ୟ ସେତିକି ଅନୁସାରେ ପାଣି ଦେଲେ ହେଇଯିବ। ତାପରେ ମୋ ଶାଶୁଙ୍କ ପାଇଁ ଏଇଠି ମୁଁ ରୁଟି କରିଦେଲି। ଯେହେତୁ ତାଙ୍କେ ଏକାଦଶୀ, ଭାତ ଖାଇବେନି, ତ ତାଙ୍କ ପାଇଁ ମୁଁ ରୁଟି କରିଦେଇକିରି ମୁଁ ମୋ କାମରେ ଯିବି ବୋଲି ପଳେଇଲି। ଆଉ ତର ତରରେ ଦେଖନ୍ତୁ, ରୁଟି କଲା ପରେ ସବୁ ରୁଟି ଯାକ ଏମିତି ବଙ୍କା ଟଙ୍କା ହେଇଯାଉଛି। ତାପରେ ମୁଁ ରେଡ଼ି ହେଇକିରି ପଳେଇଲି ଫଳ ମାର୍କେଟକୁ। ମାର୍କେଟରୁ ଦେଖନ୍ତୁ, ଏତେ ଆଜି ରେଟ୍ ଆଉ ବହୁତ ଗହଳି। ତ ମୁଁ ବେଶୀ କିଛି ନେଇନି, ଆପଲ୍ କିଲୋଟେ ନେଇଛି ଆଉ ନଡ଼ିଆ କଦଳୀ ନେଇଗଲି ଭୋଗ ଲଗେଇବା ପାଇଁ ମନ୍ଦିରରେ। ତ ବୋଉଙ୍କୁ ଟିକେ ଭଲ ଲାଗୁନଥିଲା, ତ ସେ ମନ୍ଦିରକୁ ଯାଇପାରିଲେନି। ତ ମୁଁ ତାଙ୍କ ପାଇଁ ଆଜି ମନ୍ଦିର ପଳେଇଲି ଭୋଗ ଲଗେଇବା ପାଇଁ। ତ ଚାଲନ୍ତୁ, ମନ୍ଦିରକୁ ଏବେ ଯିବା। ତ ମନ୍ଦିରକୁ ମୁଁ ଏବେ ପହଞ୍ଚିଗଲି। ମନ୍ଦିରରେ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣ ଯେତେବେଳେ ଦେଖିବେ ଠାକୁରଙ୍କୁ ନା, ଆପଣଙ୍କର ପୁରା ପେଟ ପୁରିଯିବ, ଆପଣଙ୍କର ଦିନ ବହୁତ ବଢ଼ିଆ ସେ ଯିବ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତ ଏଇଠି ଆମେ ପହଞ୍ଚିଗଲୁ ରଘୁନାଥ ମନ୍ଦିର। ମାନେ ଏଇଠି ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଛନ୍ତି। ତ ଏଇଠି ମାଉସୀ ମାନେ ସମସ୍ତେ ଏଇଠି ଭଗବାନଙ୍କୁ ମୁଣ୍ଡିଆ ମାରୁଛନ୍ତି, ଦୀପ ଲଗାଉଛନ୍ତି। ତ ମୁଁ ଟିକେ ଏଠି ଭିଡ଼ିଓ ସୁଟ୍ କରିଦେଲି, ପୁରା ଜୁମ୍ କରିକି ଆପଣମାନଙ୍କୁ ଟିକେ ଦେଖେଇ ନେଉଛି। ପୂଜାରୀ ଏଠି ପୂଜା କରୁଛନ୍ତି। ତ ମୁଁ ଏଠି ରଖିକିରି ମୋର ଭୋଗ ଥୋଇଦେଲି ତଳେ, ତ ଆସିକିରି ସିଏ ନେବେ ବୋଲି। ସେ ପୂଜା ସାରିକିରି ମୋର ବି ପୂଜା କରିବାକୁ ଲାଗିଲେ। ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ଆଉ ସୁସ୍ଥରେ ରଖନ୍ତୁ। ତ ଏଇଠି ପୂଜା ସରିଯାଇଛି ମୋର। ଜଷ୍ଟ ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ମୋତେ କେତେ ଜଣ ଡାକିଲେ, "ଆମେ ତୁମକୁ ଭିଡ଼ିଓରେ ଦେଖୁଛୁ, ତମେ ଟିକେ ଆମ ଘରକୁ ଆସ।" ତ ମୁଁ ତାଙ୍କ ଘରକୁ ଟିକେ ଗଲି, ଫଟୋ ଫଟୋ ଉଠେଇଦେଲି। ତାପରେ ଆମ ଘରକୁ ମୁଁ ପଳେଇ ଆସିଲି। ଆମ ବୋଉ ଦାଣ୍ଡରେ ଜଗିକିରି ଥିଲେ ମୋତେ, ମୋର କ'ଣ ଲେଟ୍ ହେଲା ମନ୍ଦିରରୁ ଆସିବାରେ। ତ ସିଏ ଜାଣିନଥିଲେ ନା ମୁଁ ତାଙ୍କ ଘରକୁ ସବୁ ଯାଇଛି ବୋଲି। ତ ବୋଉଙ୍କ ପାଇଁ ଭୋଗ ନେଇକିରି ପଳେଇ ଆସିଲି। ବୋଉ ଭୋଗ ସାରିଲେ ହିଁ ଖାଇବେ। ତାପରେ ବୋଉଙ୍କୁ ନେଇକି ତାଙ୍କୁ ଭୋଗ ଦେଇଦେଲି। ବୋଉ, ବୋଉ, ତମର ଭୋଗ ନିଅ। ବୋଉଙ୍କର କାମ ଶେଷ ହେଲା ପରେ ମୋର କିଛି ସୁଟିଂ ଥିଲା। ମୁଁ ସୁଟିଂ ସେଟ୍ରେ ଯାଇକିରି ସୁଟିଂ ଟିକେ କରିଦେଲି। ଆଉ ଏଇ ଭିଡ଼ିଓଟା ଆପଣ ମୌସୁମୀ ଖାନା ଖଜାନାରେ କାଲି ଦେଖିପାରିବେ। ତ ଆପଣମାନଙ୍କୁ କାହାକୁ ତେନ୍ତୁଳି ଭଲ, ମୋତେ କହିବେ। ତେନ୍ତୁଳି ତ ମୋତେ ବହୁତ ଭଲ। ମୁଁ ଏମିତିରେ ଦେଖିଲେ ବି ଲୁଣ ଲଙ୍କା ଲଗେଇକିରି ଖାଇଦିଏ। କିନ୍ତୁ ସୁଟିଂ ପାଇଁ ନେଇଥିଲି, ତ ଗୋଟେ ଖାଇଲି ଆଉ ଗୋଟେ ରଖିଦେଲି। ସେଇଠି ଏକା ମୋର ଲଞ୍ଚ ଖିଆ ହେଇଗଲା, ଭାତ, ଡାଲମା ଆଉ ଯେଉଁ ସୁଟିଂ କରିଥିଲି ସେଇଟା ଖାଇଦେଲି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଓଭରାଲି ମୋର ଦିନ ଯାକର ଜିନିଷ ମୁଁ ଦେଖେଇ ନେଲି। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ଆଉ ଇନଷ୍ଟାରେ ଦେଖୁଛନ୍ତି, ଫଲୋ ନିଶ୍ଚୟ କରିବେ। ପୁଣି ନେଇ ଆସିବେ ଆଉ ଗୋଟିଏ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।